ଖାଇବାକୁ ନେଇ ସୁଷମ ଖାଦ୍ୟ, ଜଙ୍ଗଲୀ ପଦାର୍ଥରେ ମରୁଛି ପୋକ, ଅପପୃଷ୍ଟିର ଶିକାର ନବଜାତ ଶିଶୁ, ସରକାରୀ ଯୋଜନା ଅପହଞ୍ଚ ହୋଇଥିବା ବେଳେ ନିଜ ମୌଳିକ ଅଧିକାର ପାଇଁ ସଂଗ୍ରାମ କରୁଛନ୍ତି ପାଉଡ଼ି ଭୂୟାଁ ଜନଜାତି। ଥରେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପିଇବା ପାଣି ଟୋପାଏ ପାଇଁ ଗୋରା ମାଠିଆ ଥରେ ଝରଣା ମୁହାଁ ଗାଁ ଲୋକେ, ଜଙ୍ଗଲ ଘେରା ଏହି ରାସ୍ତା ଦେଇ ପ୍ରତିଦିନ ଲୋକେ ପାଣି ପାଇଁ ଯାଇଥାନ୍ତି। ଖାଲି ପାଣି କାହିଁକି, ଖାଦ୍ୟ ପାଇଁ ମଧ୍ୟ ଏଠି ନାହିଁ ନଥିବା ସମସ୍ୟା। ଗାଁ ଦାଣ୍ଡରେ ଶୁଖୁଥିବା ଏ ପଦାର୍ଥ ହିଁ ପାଉଡ଼ି ଭୂୟାଙ୍କ ମୁଖ୍ୟ ଖାଦ୍ୟ। ଏହି ଖାଦ୍ୟ ଖାଇ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଅପପୃଷ୍ଟିର ଶିକାର ହେଉଛନ୍ତି କଳା ଶିଶୁ, କିନ୍ତୁ ସମାଧାନର କୌଣସି ବାଟ ନଥିବାରୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ସୁନ୍ଦରଗଡ଼ ଉଷକୋଲା ଗାଁରେ ରହୁଥିବା ପାଉଡ଼ି ଭୂୟାଁ ଜନଜାତି। ଆମର ରୁଡ଼ ବି ଠିକ ହେଲା ନାହିଁ, ପାଣି ଆମର ଆଜ୍ଞା ବାଲି ଚୁଆ ଖଡ଼ି କରି ଏଣେ ଖାଉଛୁ। ଏଠି ଘର ତିନି ପାଞ୍ଚଟା ତ ଘର ପାଇଛନ୍ତି, ଆଉ ଅଧିକା ପାଇନି ଆଜ୍ଞା। ଆର ସବୁ ଏଇ ଡାଳକୁମା ବୁଲାକ୍ତା ଝରି ଫରି ଛାଇକରି ଆମେ ଆଜ୍ଞା ରହିଯାଇଛୁ। ଚାଷବାସ ଆଜ୍ଞା ଆମେ ଡାଇଭର୍ କାଟିକରି ଗଙ୍ଗାଇ ମଡ଼ିଆ ମକା ବିରି ସୁତୁରି ଏଇଟା ବିକି ଭାଜି କରି ଖାଉ, ହାଟ ବଜାର ନେଇକରି ଆଉ ଧାନ ବୁଣୁଛୁ। ଏପରି ବିହାନ ରଖିକରି ପାଣି ସୁବିଧା ନାହିଁ ଆଜ୍ଞା, ପାଣି ସୁବିଧା ନାହିଁ। ସେ ଚୁଆ ବାଲି ଚୁଆ ମାରିକରି ଟିକେ ଟିକେ ଉଭାଇ କରି ଲୁଗାପଟା ବି କାଚୁ ସଫା କରୁଛୁ। ଆଉ ନଦୀ ବଢ଼ିଲେ ଗେନ୍ଦଳ ପାଣି ଆସିଲେ କି ଆମେ ଝିଣ୍ଟି ପକାଉଛୁ, ଆଜି ଝିଟିଲେ କାଲି ଖାଉଛୁ, ଝିଟି ଝିଟି ଲୁଗା ଛାପି କରି ପାଣି ଖାଉଛୁ, ଗାଧବାର ବି ଅସୁବିଧା। ପାହାଡ଼ ପର୍ବତ ଘେରା ଉଷକୋଲା ଗାଁରେ ବାସ କରନ୍ତି 150ରୁ ଉର୍ଦ୍ଧ ପାଉଡ଼ି ଭୂୟାଙ୍କ ପରିବାର। ଆଶ୍ଚର୍ଯ୍ୟର କଥା, ଏବେ ବି ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶିକ୍ଷା, ସଚେତନ, ସ୍ୱାସ୍ଥ୍ୟ ସେବା ଭଳି ସମସ୍ତ ମୌଳିକ ସେବାରୁ ବଞ୍ଚିତ ଏଠାକାର ଲୋକେ। ସ୍ୱାସ୍ଥ୍ୟକେନ୍ଦ୍ର ବହୁ ଦୂରରେ ଥିବାରୁ ଦେହ ଖରାପ ହେଲେ ଲୋକେ ଚାରମୂଳି ଝଡ଼ାଫୁଙ୍କା କରିଥାନ୍ତି। ସେଭଳି ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପାଉଡ଼ି ଶିଶୁ ଶିକ୍ଷା ଲାଭରୁ ବଞ୍ଚିତ। ସରକାରୀ ରାସନ ପାଇଁ ଲୋକଙ୍କୁ ଚାଲି ଚାଲି 15 କିଲୋମିଟର ଫୁଲଝର ପଞ୍ଚାୟତ ଯିବାକୁ ପଡ଼େ, ତାହା ମଧ୍ୟ ଠିକ୍ରେ ମିଳେନି। ତେବେ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି ଏହି ଗାଁରେ। ଏପରିକି କରୋନା ମହାମାରୀ ବିଷୟରେ ଅନଭିଜ୍ଞ ପାଉଡ଼ି ଭୂୟାଁ କରୋନା ଟିକା ବିଷୟରେ ମଧ୍ୟ କିଛି ଜାଣିନାହାନ୍ତି। କେମିତି କର୍ମ ଆଜ୍ଞା, ଆମର ତ ପାଉଡ଼ି ଅଞ୍ଚଳରେ ଏମିତି ରାଉଡ଼ିଆ ଫାଉଡ଼ିଆରେ ଆମର ଭୂୟାଁ ହିସାବରେ ତ ଲାଗିଛି। ଆମେ ହେଇଗା କରୁ, ଆଉ ଚେରମୂଳ ପେଟ ବଥାଲେ ଚେରମୂଳ ଖାଉ, ଡାକ୍ତର ନାହିଁ, ମାଷ୍ଟର ତ ନାହିଁ, ଆଉ ସ୍କୁଲ ଘର ତ ନାହିଁ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଭୋକର କରୁଣ କାହାଣୀ। ଅସ୍ତିତ୍ୱ ହରାଇବାକୁ ବସିଲେଣି ଆଦିମ ଅଧିବାସୀ ପାଉଡ଼ି ଭୂୟାଙ୍କ 150ରୁ ଅଧିକ ପରିବାର। ଏ ସମୟରେ ସରକାର ସହାୟତାର ହାତ ନ ବଢ଼ାଇଲେ ଦିନ ଆସିବ ଏ ଜନଜାତି ତାର ଅସ୍ତିତ୍ୱ ହରାଇବ। ସୁନ୍ଦରଗଡ଼ ବଣେଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।